ଇଲେକ୍ସନ୍ ପୂର୍ବରୁ ଜଗନ୍ନାଥଙ୍କୁ ନେଇ ସମସ୍ତେ ରାଜନୀତି କଲେ, କିନ୍ତୁ ନାଁ ପଡ଼ିଲା କାହାର? ହରିହର ମହାପାତ୍ରଙ୍କର। ମନ୍ଦିର ଭିତରେ କିଏ, ମୁଁ କଦଳୀ ଖାଇନାହିଁ। ସମସ୍ତେ ଜଗନ୍ନାଥଙ୍କୁ କହି ନାନା ପ୍ରକାର କଥା କହିଲେ। ପାଣ୍ଡିଆନ ଇଏ ନେଇଗଲା, ସେ ନେଇଗଲା, କିନ୍ତୁ ହରିହର ମହାପାତ୍ର ଧରା ପଡ଼ିଗଲେ। କାରଣ ହରିହର ମହାପାତ୍ରଙ୍କ ଆଗରେ ପଛରେ କେହି ନାହାନ୍ତି। ହରିହର ମହାପାତ୍ର କିଛି କହିପାରିବେ ନାହିଁ, ଖାଲି ଭଡ଼ ଭଡ଼ ହେବେ। ରାଜନୀତିରେ ତାଙ୍କର ଅସ୍ତିତ୍ୱ କିଛି ନାହିଁ। ସେ ୱାର୍ଡ଼ ମେମ୍ବରରେ ଠିଆ ହେଲେ ମଧ୍ୟ ହାରିବେ। କିନ୍ତୁ ତାଙ୍କର ବଡ଼ ବଡ଼ କଥା ପାଇଁ ଆଜି ସେ ବଳି ପଡ଼ିଯାଇଛନ୍ତି। କଥାରେ ଅଛି, କୁହାମୁଣ୍ଡା କପିଳା, ଯିଏ କଥା କୁହେ କିନ୍ତୁ କାମ କରେ ନାହିଁ। ଠିକ୍ ସେହିପରି କଥା ହରିହର ମହାପାତ୍ରଙ୍କ କେସ୍ରେ ହୋଇଛି। ହରିହର ମହାପାତ୍ର ଏଇ ଭୁଲ କାମ ଟିକେ ପାଇଁ ତାଙ୍କର ସବୁ ଫିଲ୍ମ ଫ୍ଲପ୍ ହେବାରେ ଲାଗିଛି। ବର୍ତ୍ତମାନ ଆପଣମାନେ ଭାବୁଥିବେ, ସେ ତ ଜଣେ ରାଜନେତା ହେଇଗଲେ, ଫିଲ୍ମରେ ତାଙ୍କର କ'ଣ ଅଛି? ଭାଇ, ମିଡ଼ିଆ ଆଗରେ ଆସି ଭଡ଼ର ଭଡ଼ର ହୋଇଗଲେ ପେଟ ପୁରେ ନାହିଁ। ପେଟ ପୁରିବା ପାଇଁ ପଇସା କମାଇବାକୁ ପଡ଼ିଥାଏ। ଚକା ଆଖି ସବୁ ଦେଖୁଛି। ଯିଏ ଯାହା ଭୁଲ କରୁଛି, ସବୁ ଧରୁଛି। ଜୟ ଜଗନ୍ନାଥ।